ରାଜ୍ୟରେ ବିଦ୍ୟୁତ ଦର ବଢ଼ିବାକୁ ଯାଉଥିଲା ବେଳେ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀ ରବି ବେହେରା ଏ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରବି ବେହେରା, ସଭାପତି, ସମାଜବାଦୀ ପାର୍ଟି, ଓଡ଼ିଶା ରାଜ୍ୟ କମିଟି ଏବଂ ଆବାହକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଯେଉଁ ବିଜୁଳି ଦର ବଢ଼ିବା ପାଇଁ ଯାଉଛି, ସମାଜବାଦୀ ପାର୍ଟିର ପ୍ରତିକ୍ରିୟା କ'ଣ ରହିଛି? ବିଦ୍ୟୁତ ଉତ୍ପାଦନ ଏବଂ ଆବଣ୍ଟନ କରୁଥିବା କମ୍ପାନୀମାନେ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସି ପାଖରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ ତାଙ୍କର ଆବେଦନ ରଖିଛନ୍ତି। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ସମାଜବାଦୀ ପାର୍ଟି ଆଜି ବିଭିନ୍ନ ଗଣମାଧ୍ୟମରେ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛି ଯେ ଓଡ଼ିଶା ହେଉଛି ସମଗ୍ର ଭାରତବର୍ଷରେ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ପ୍ରଥମ ରାଜ୍ୟ। ଆମ କୋଇଲା, ଆମ ପାଣିରେ ବିଦ୍ୟୁତ ଉତ୍ପାଦନ ହେଉଛି। ଆମଠାରୁ କୋଇଲା ଏବଂ ପାଣି ନେଇ ଯେଉଁମାନେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ସେମାନେ ଶସ୍ତାରେ ଗ୍ରାହକମାନଙ୍କୁ ବା କଞ୍ଜ୍ୟୁମରମାନଙ୍କୁ ଶସ୍ତାରେ ବିଜୁଳି ଦେଉଛନ୍ତି। କିନ୍ତୁ ଆଜି ବି ୟୁନିଟ୍ ପିଛା 2 ଟଙ୍କା 50 ପଇସା ଦରରେ 77 ଲକ୍ଷ ଓଡ଼ିଆ ଗ୍ରାହକମାନେ ବିଜୁଳି ପାଉଛନ୍ତି। ବିଜୁଳି କମ୍ପାନୀମାନେ ତାଙ୍କର କ୍ଷତିକୁ ଭରଣା କରିବା ପାଇଁ 2019-20 ଆର୍ଥିକ ବର୍ଷରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ ପ୍ରସ୍ତାବ ରଖିଛନ୍ତି, ଯେଉଁ ଦରଖାସ୍ତକୁ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଆଗାମୀ ଦିନରେ ବିଚାର ପାଇଁ ଗ୍ରହଣ କରିଛି। ଏହାକୁ ସମାଜବାଦୀ ପାର୍ଟି ବିରୋଧ କରୁଛି। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। କାରଣ ଆମେ ଗୋଟେ କଥା କହିବାକୁ ଚାହୁଁ ଯେ ଆମ ପଛରେ ବିଦ୍ୟୁତ ସଂସ୍କାରରେ ପାଦ ଥାପିଥିବା ରାଜ୍ୟମାନେ ଯେତେବେଳେ 20% ତଳକୁ ତାଙ୍କର କ୍ଷତି ପହଞ୍ଚେଇଛନ୍ତି, ଆଜି ବି ଓଡ଼ିଶାରେ ଟ୍ରାନ୍ସମିସନ୍ ଲସ୍ ପାଖାପାଖି 40% ରହିଛି। ଯଦି 1% ଟ୍ରାନ୍ସମିସନ୍ ଲସ୍କୁ ଆମେ ରୋକିପାରିବା, ତାହେଲେ ଆମେ ବର୍ଷକୁ ବାର୍ଷିକ ହାରାହାରି ପରିବହନ ଜନିତ କ୍ଷତି ଯଦି 1% ଆମେ ବଞ୍ଚେଇ ପାରିବା, ତାହେଲେ ବାର୍ଷିକ ହାରାହାରି 75 କୋଟି ଟଙ୍କାର ରାଜସ୍ୱ ଆମ ରାଜ୍ୟର ରହିପାରିବ। ଆଜି ଓଡ଼ିଶାରେ 40% ଟ୍ରାନ୍ସମିସନ୍ ଲସ୍ ବିଦ୍ୟୁତ କ୍ଷେତ୍ରରେ ଦେଖାଦେଇଛି। 40% ବିଦ୍ୟୁତ କ୍ଷତିକୁ ଯଦି ଆମେ ରୋକିପାରିବା, ତାହେଲେ ବାର୍ଷିକ 3000 କୋଟି ଟଙ୍କାର ରାଜସ୍ୱ ଆମେ ସଞ୍ଚୟ କରିପାରିବା। କିନ୍ତୁ ଦୁଃଖ ଆଉ ପରିତାପର କଥା ହେଉଛି, ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ପ୍ରଥମ ପାଦ ଥାପିଥିବା ଓଡ଼ିଶାର ଆଜି ବିଦ୍ୟୁତ ପରିବହନ ଜନିତ କ୍ଷତି ରୋକିବାରେ ବ୍ୟର୍ଥ ହୋଇଛି, ଯାହାଫଳରେ ସେଇ କ୍ଷତିକୁ ଭରଣା କରିବା ପାଇଁ ବିଦ୍ୟୁତ କମ୍ପାନୀମାନେ, ଆବଣ୍ଟନ କମ୍ପାନୀମାନେ ବା ଡିସ୍କମ୍ ମାନେ ଆଜି ଓଡ଼ିଶାର 77 ଲକ୍ଷ ଗ୍ରାହକଙ୍କ ଉପରେ, ବିଦ୍ୟୁତ ଗ୍ରାହକଙ୍କ ଉପରେ ତାଙ୍କ କ୍ଷତିକୁ ଲଦିବାକୁ ଯାଉଛନ୍ତି। ଏହାକୁ ସମାଜବାଦୀ ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରେ ଏବଂ ଓଇଆର୍ସି ଆଗରେ ଆମର ଦାବି ରହୁଛି ଯେ ବିଦ୍ୟୁତ ପରିବହନ ଜନିତ କ୍ଷତି କମେଇବା ପାଇଁ ବିଦ୍ୟୁତ ଆବଣ୍ଟନ କମ୍ପାନୀମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଓଇଆର୍ସି ନିର୍ଦ୍ଦେଶ ଦେଉ। ତା ନହେଲେ ଆଗାମୀ ଦିନରେ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ସମାଜବାଦୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇବ।